ଯେଉଁମାନେ ଟୋକେନ୍ ରେଜିଷ୍ଟର୍ଡ କରିଛନ୍ତି ସେ ଚାଷୀମାନେ ଟୋକେନ୍ ପାଉଛନ୍ତି, ସିଷ୍ଟମ୍ରେ କୌଣସି ଭୁଲ ନାହିଁ, ଆଲଫାବେଟିକାଲି ଆମେ ଯାଉଛୁ। ଆଣ୍ଡ ଏଭ୍ରିବଡି ୱିଲ୍ ଗେଟ୍ ଏ ଚାନ୍ସ ଲାଇକ୍ ଲାଷ୍ଟ ଇୟର। ଗତ ବର୍ଷ ଆମେ ରେକର୍ଡ କଲେକ୍ସନ୍ କଲୁ, ପ୍ରଥମରେ ହିଚ୍ହାଇକିଂ ଏଇଭଳି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସବୁ ଷ୍ଟ୍ରିମ୍ ଲାଇନ୍ ହୋଇଯାଇଛି। ତେଣୁ ଆଜିକା ସୁଦ୍ଧା 46,600 ମେଟ୍ରିକ୍ ଟନ୍ ଆମେ କିଣିସାରିଲୁଣି ଏବଂ ଏହା 2 ଦିନ ହେଲା ଆରମ୍ଭ ହୋଇଛି। 46,600 ମେଟ୍ରିକ୍ ଟନ୍ ପାଡ଼ି ଡାଟା ଖରାପ ଇନ୍ ମେଟ୍ରିକ୍ ଟନ୍ସ। ବର୍ତ୍ତମାନ ବରଗଡ଼ରେ, ତାପରେ ସମ୍ବଲପୁରରେ ଏବଂ କଳାହାଣ୍ଡିରେ, ଏ 3 ଜାଗାରେ ଆରମ୍ଭ ହୋଇଛି। ୱି ହାଭ୍ ଗିଭେନ୍ 71 lakhs ମେଟ୍ରିକ୍ ଟନ୍, ଯାହା ଇତିହାସରେ କେବେ ହୋଇନଥିଲା, 50 ଟପୁ ନଥିଲା, 70ରେ ଆମେ ପହଞ୍ଚେଇଛୁ। ତାପରେ ମଧ୍ୟ ଯଦି ଧାନ ରହିବ ରେଜିଷ୍ଟର୍ଡ ଚାଷୀମାନଙ୍କର, ଆମେ ତାକୁ କିଣିବୁ, ବଟ୍ ଗିଭିଂ ଏ ଲେବଲ୍ ପ୍ଲେଇଂ ଗ୍ରାଉଣ୍ଡ ଟୁ ଏଭ୍ରିବଡି, ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ।